ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ସୁନ୍ଦର ଶିଶୁ ରୂପରେ ମୁକ୍ତିଦାତା ଜନ୍ମିଲେ ଆଣିଲେ ପଣ୍ଡିତ ଭେଟି ସୁନା କୁନ୍ଦୁରୁ ଗନ୍ଧରସ। ସୁନ୍ଦର ଶିଶୁ ରୂପରେ ମୁକ୍ତିଦାତା ଜନ୍ମିଲେ ଆଣିଲେ ପଣ୍ଡିତ ଭେଟି ସୁନା କୁନ୍ଦୁରୁ ଗନ୍ଧରସ। ଜନ୍ମିଛି ଧରା ପରେ ସରଗର ଶିଶୁଟିଏ। ସମ୍ବାଦ ଶୁଣି ଆସିଲେ ମେଷପାଳକ ଗଣ ଗୁହାଳ କୁଣ୍ଢେ ଦର୍ଶନ କଲେ ଶିଶୁ ଯୀଶୁଙ୍କୁ ଆପଣାଇଲେ। ସମ୍ବାଦ ଶୁଣି ଆସିଲେ ମେଷପାଳକ ଗଣ ଗୁହାଳ କୁଣ୍ଢେ ଦର୍ଶନ କଲେ ଶିଶୁ ଯୀଶୁଙ୍କୁ ଆପଣାଇଲେ। ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ସୁନ୍ଦର ଶିଶୁ ରୂପରେ ମୁକ୍ତିଦାତା ଜନ୍ମିଲେ ଆଣିଲେ ପଣ୍ଡିତେ ଭେଟି ସୁନା କୁନ୍ଦୁରୁ ଗନ୍ଧରସ। ସୁନ୍ଦର ଶିଶୁ ରୂପରେ ମୁକ୍ତିଦାତା ଜନ୍ମିଲେ ଆଣିଲେ ପଣ୍ଡିତେ ଭେଟି ସୁନା କୁନ୍ଦୁରୁ ଗନ୍ଧରସ। ଜନମିଛି ଧରା ପରେ ସୁନା କୁନ୍ଦୁରୁ ଗନ୍ଧରସ। ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ। ଆକାଶର ନୀଳିମା କହିଯାଏ ତାରାଟିଏ ଜନମିଛି ଧରା ପରେ ସରଗର ଶିଶୁଟିଏ।